ବ୍ରହ୍ମପୁର ସଦର ଥାନା ଗୁଣ୍ଠୁଣି ଶ୍ରୀରଙ୍ଗରାଜପୁର ଗାଁରେ ବୋମାମାଡ଼ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। ଉକ୍ତ ଗାଁର ଜଣେ ଦୁର୍ବୃତ୍ତ ସେହି ଗାଁର ପି ତ୍ରିଲୋଚନ ପାତ୍ରଙ୍କୁ ଧମକଚମକ ଦେଉଥିଲେ। ରାତି 12ଟା ବେଳେ ପି ତ୍ରିଲୋଚନ ଏବଂ ତାଙ୍କ ପତ୍ନୀ ଘରେ ଥିବାବେଳେ ଦୁର୍ବୃତ୍ତ ଜଣକ ଘର ଉପରକୁ ବୋମା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘର ବାହାରକୁ ଆସି ଦେଖିଲା ବେଳକୁ ତାଙ୍କ ସିଡି ଘର ଦାଣ୍ଡରେ ବୋମାର ଟୁକୁଡ଼ା ପଡ଼ିଥିଲା। ଏନେଇ ଅଭିଯୋଗ ଦେବା ପରେ ଘଟଣାସ୍ଥଳ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଫୋନ୍ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ପୀତାମ୍ବର ନାହକ। ପୀତାମ୍ବର, ଯେଉଁଭଳି ଭାବରେ ରାତିରେ ଅର୍ଥାତ୍ ରାତି ଅଧରେ ଏ ବୋମାମାଡ଼ ହୋଇଛି, ତେବେ କାହାର କିଛି କ୍ଷୟକ୍ଷତି ହୋଇଛି କି? ବିଷ୍ମୟ, ନିଶ୍ଚିତ ଭାବେ କହିପାରିବା। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଗୁରୁଣ୍ଠି ପଞ୍ଚାୟତ ଶ୍ରୀ ରଙ୍ଗରାଜପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ ଆକଳନ କରାଯାଉଛି ଯେ ବୋମାମାଡ଼ ହୋଇଛି ବୋଲି। ସେ ବିଳମ୍ବିତ ରାତିରେ ଯେହେତୁ ତାଙ୍କର ଉକ୍ତ ଗ୍ରାମର ପୂର୍ବରୁ ମଧ୍ୟ ଜଣେ ଦୁର୍ବୃତ୍ତ ଏବଂ ସେହି ଗାଁର ପି ତ୍ରିଲୋଚନ ପାତ୍ରଙ୍କୁ ଧମକଚମକ ଦେଉଥିଲେ, ବାରମ୍ବାର ଧମକଚମକ ହୋଇଥିଲା, ତ ଗତକାଲି ବିଳମ୍ବିତ ରାତିରେ ପି ତ୍ରିଲୋଚନ ଏବଂ ତାଙ୍କ ପତ୍ନୀ ଘରେ ଥିବା ବେଳେ ଦୁର୍ବୃତ୍ତ ଜଣଙ୍କ ଘର ଉପରକୁ ବୋମା ପକାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତାପରେ ଯେତେବେଳେ ଘର ବାହାରକୁ ଆସିଲେ ଦେଖିଲେ ତାଙ୍କ ଘର ସିଡି ପାଖରେ ବା ଘର ଦାଣ୍ଡରେ ବୋମାର ଟୁକୁରା ପଡିଥିଲା, କିନ୍ତୁ କାହାର କିଛି କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ଯଦିଓ ବିଳମ୍ବିତ ରାତିରେ ସେମାନେ ଘରେ ଥିଲେ, କିନ୍ତୁ ଘର ଉପରକୁ ଡରାଇବା ଧମକାଇବା ପାଇଁ ଏଇଭଳି ଭାବରେ ବୋମାମାଡ଼ ହୋଇଥାଇ ପାରେ ଗୋଟେ ବୋଲି ଗୋଟେ ଆକଳନ କରାଯାଇପାରୁଛି। କିନ୍ତୁ ସେଠି ଯଦି କୌଣସି ଲୋକ ରହିଥାନ୍ତି ବା କୌଣସି ବ୍ୟକ୍ତି ରହିଥାନ୍ତେ, ତେବେ ନିଶ୍ଚିତ ଭାବେ ତାଙ୍କର ବହୁତ କ୍ଷତି ହୋଇଥାନ୍ତା ବୋଲି ଗୋଟେ ଆକଳନ କରାଯାଉଛି। ଏଇ ଅଭିଯୋଗ ଦେବା ପରେ ଘଟଣାସ୍ଥଳରେ ସଦର ପୋଲିସ ମଧ୍ୟ ପହଞ୍ଚୁଛି, ତଦନ୍ତ କରୁଛି ଯେ କିଏ ବୋମା ପକାଇଲା, କଣ ବୋମା ପକାଇଲା, ପୂର୍ବରୁ କେଉଁ ଶତ୍ରୁତା ରହିଥିଲା, ଆଉ ଏସବୁ ଦିଗକୁ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବଡ କଥା ହେଉଛି ଯେ ରାତି ଅଧରେ ଏଇଭଳି ଭାବରେ ଗୋଟେ ବୋମା ମାଡ଼ ନିଶ୍ଚିତ ଭାବେ ସାରା ଗ୍ରାମବାସୀକୁ ମଧ୍ୟ ବେଶ ଭୟଭୀତ କରୁଛି। ପୀତାମ୍ବର, ଜାଣିବା ପାଇଁ ଚାହିଁବି ଏଭଳି ଘଟଣା ଘଟିବା ପରେ ପରିବାର ପକ୍ଷରୁ କିଛି ସୂଚନା ଆସୁଛି କି? ସେମାନେ କାହାକୁ ସନ୍ଦେହ କରୁଛନ୍ତି? ନିଶ୍ଚିତ ଭାବେ ଯେହେତୁ ସେ ଗାଁର ଜଣେ ବ୍ୟକ୍ତି ସହିତ ତାଙ୍କର ପୂର୍ବରୁ ମଧ୍ୟ ଯୁକ୍ତିତର୍କ ହଉଥିଲା, ପୂର୍ବରୁ ମଧ୍ୟ ଧମକଚମକ ମିଳୁଥିଲା ବିଭିନ୍ନ କାରଣରୁ, ତ ସେଇ ପରିପ୍ରେକ୍ଷୀରେ ଯଦି ଦେଖିବା ସେଇ ବ୍ୟକ୍ତି ଜଣଙ୍କୁ ମଧ୍ୟ ଯଦିଓ ସେମାନେ ସନ୍ଦେହ କରୁଛନ୍ତି, କିନ୍ତୁ ପୋଲିସ ତଦନ୍ତ ଯେତେବେଳେ ଆରମ୍ଭ କରିଛି ତଦନ୍ତ ପରେ ହିଁ ଜଣାପଡିବ ସେଇ ବ୍ୟକ୍ତି ନା ଅନ୍ୟ କେହି ବ୍ୟକ୍ତି ବୋମାମାଡ଼ କରିଛନ୍ତି। ଏ ସବୁ ଦିଗକୁ ପୋଲିସ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛି। ବୋମାର ଟୁକୁଡ଼ା ଗୁଡିକୁ ମଧ୍ୟ ପୋଲିସ ପରଖୁଛି ଯେ କେଉଁଭଳି ଆକାରର ବୋମା ମଧ୍ୟ ଘର ଉପରକୁ ଫୋପାଡ଼ିଥିଲା, ଯେମିତି କ୍ଷତିଗ୍ରସ୍ତ ହୋଇଥାନ୍ତା ମାନବ ସମାଜ, ତ ତଦନ୍ତ ପରେ ହିଁ ଜଣାପଡିବ ଯେ କିଏ ବୋମା ପକାଇଥିଲା, କଣ ପାଇଁ ବୋମା ପକାଇଥିଲା, ଆଭିମୁଖ୍ୟ କଣ ରହିଥିଲା। ନିହାତି ପୀତାମ୍ବର, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କିନ୍ତୁ ଯେଉଁଭଳି ଭାବରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଯାହା ଏଥିରୁ ସ୍ପଷ୍ଟ ଜଣାପଡୁଛି। ବହୁତ ଧନ୍ୟବାଦ ପୀତାମ୍ବର ଆପଣ ସମସ୍ତ ସୂଚନା ପାଇଁ।